ହୀରାକୁଦ ଡ୍ୟାମ୍ ଓଡ଼ିଶାର ଗୌରବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଓଡ଼ିଶାର ଗର୍ବ ହୀରାକୁଦ ଡ୍ୟାମ୍ ବିଷୟରେ। ଆପଣ ଜାଣନ୍ତି କି ହୀରାକୁଦ ଡ୍ୟାମ୍ କେବଳ ଗୋଟିଏ ଡ୍ୟାମ୍ ନୁହେଁ, ଏହା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହ ଜଡ଼ିତ ଏକ ବଡ଼ ପ୍ରକଳ୍ପ। ଏହି ଡ୍ୟାମ୍ଟି ମହାନଦୀ ଉପରେ ସମ୍ବଲପୁର ନିକଟରେ ଅବସ୍ଥିତ। ବାରମ୍ବାର ହେଉଥିବା ଭୟଙ୍କର ବନ୍ୟାରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ ଏହାର ନିର୍ମାଣ କରାଯାଇଥିଲା। ସ୍ୱାଧୀନତା ପରେ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ 1957 ମସିହାରେ ଏହା ଉଦ୍ଘାଟନ କରାଯାଇଥିଲା। ହୀରାକୁଦ ଡ୍ୟାମ୍ର ଏକ ବିଶେଷତା ହେଉଛି ଏହା ବିଶ୍ୱର ସବୁଠାରୁ ଲମ୍ବା ଏର୍ଥନ୍ ଡ୍ୟାମ୍ ମଧ୍ୟରୁ ଗୋଟିଏ ବୋଲି ପରିଚିତ। ଏହି ଡ୍ୟାମ୍ କେବଳ ବନ୍ୟା ନିୟନ୍ତ୍ରଣ କରେ ନାହିଁ, ବରଂ ଚାଷ ପାଇଁ ଜଳସେଚନ ଯୋଗାଏ, ଜଳ ବିଦ୍ୟୁତ୍ ଉତ୍ପାଦନ କରେ ଏବଂ ଓଡ଼ିଶାର ଅର୍ଥନୀତିରେ ମଧ୍ୟ ବଡ଼ ଅବଦାନ ରହିଛି। ଡ୍ୟାମ୍ ପାଖରେ ଥିବା ଗାନ୍ଧୀ ମିନାର ଏବଂ ନେହେରୁ ମିନାରରୁ ସମ୍ପୂର୍ଣ୍ଣ ହୀରାକୁଦ ଜଳଭଣ୍ଡାରର ମନୋରମ ଦୃଶ୍ୟ ଦେଖିହେବ, ଯାହା ପର୍ଯ୍ୟଟକଙ୍କୁ ବହୁତ ଆକର୍ଷିତ କରେ। ହୀରାକୁଦ ଡ୍ୟାମ୍ କେବଳ ଏକ ନିର୍ମାଣ ନୁହେଁ, ଏହା ଓଡ଼ିଶାର ବିକାଶ, ପରିଶ୍ରମ ଓ ଗୌରବର ପ୍ରତୀକ। ଆପଣ କେବେ ହୀରାକୁଦ ଡ୍ୟାମ୍ ବୁଲି ଯାଇଛନ୍ତି କି? ଯଦି ଯାଇଛନ୍ତି, ନିଜ ଅନୁଭୂତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।